ଦାନୀ ଯେତେବେଳେ ତାଙ୍କର ସହକର୍ମୀ ମାନେ शुभ आशीष मांगे गाहे तब जय गाथा जन गण मंगल दायक जय हे भारत भाग्य विधाता जय हे जय हे जय हे जय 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 हे ନାରୀର ଶିକ୍ଷା ପ୍ରଗତି ଖାଲି ସେତିକିରେ ସମାହିତ ହେଇଯିବନି ୟାର ଇତିହାସ ଆପଣ ଯାହା ଗାଉଥିଲେ ବନ୍ଦେ ଉତ୍କଳ ଜନନୀ ଆମେ ତ ଯେହେତୁ ଆମେ ଏକ ନମ୍ବର ଦୁଇ ନମ୍ବର ତିନି ନମ୍ବର ଜିଲ୍ଲା ହେଇ ନପାରୁ କିନ୍ତୁ ଭଦ୍ରକ ମାଟିର ଇତିହାସକୁ ଯଦି ରୋମନ୍ଥନ କରାଯାଏ ତାହେଲେ ରକ୍ତ ବିନ୍ଦୁ ଭିତରେ ଗୋଟେ ସିନ୍ଧୁର ଉତ୍ପାଦନ ହବ ଆଉ ୟାର ରକ୍ତ ବିନ୍ଦୁରେ ଇଏ ଜାତିର ସ୍ମିତା ସୃଷ୍ଟି ହେବ ଇଏ ଜାତିର ବାଷ୍ପିତ ସୃଷ୍ଟି ହେବ ଜାତିର ପ୍ରଗତି ସୃଷ୍ଟି ହେବ ଜାଗତିର ହବ ଅୟମାରମ୍ଭ ହବ ଓଡ଼ିଆ ପୁଅଟିଏ ଆଜି ଯେଉଁମାନେ ଏଠି ବସିଛନ୍ତି ଆଜି କଳାର ବ୍ୟବସ୍ଥା କରିବାକୁ ପଡ଼ିବେ ଯଦି ଓଡ଼ିଆ ମାଟିର କଳାର ବିକାଶ କିଏ କହିଥାଇପାରେ ତାହେଲେ ଏ ମାଟିର ପୁଅ ହରେକୃଷ୍ଣ ମହତାବକୁ ଭୁଲିଯିବାକୁ ପଡ଼ିବ ନାହିଁ କାରଣ ହରେକୃଷ୍ଣ ମହତାବ ହିଁ ଏଇ ମାଟିର ଦୟା ଯିଏ ତିଆରି କରିଥିଲେ ଭୁବନେଶ୍ୱରକୁ ରାଜଧାନୀ ଯେତେବେଳେ ତାଙ୍କର ସହକର୍ମୀ ମାନେ ପଚାରିଥିଲେ ଆପଣ ଭଦ୍ରକରେ କରନ୍ତୁ ରାଜଧାନୀ କହିଲେ ଇତିହାସ ମୋତେ ଭୁଲ କହିବ କାରଣ ମୁଁ ଏମିତି ଜାଗାରେ ରାଜଧାନୀ କରିବି ମୋତେ କାଲି ସକାଳେ କହିବେ ନାହିଁ ଯେ ପିଲାଟି ଜନ୍ମିଥିଲା ତା ଗାଁରେ ରାଜଧାନୀ ହେଉଛି ଆଜି ଭୁବନେଶ୍ୱର ଆଜି ବିଧାନସଭା ଆଜି ସେତିକିରେ ସେବା ହିଁ ଦେଇପାରିବ ନାହିଁ ଭଦ୍ରକ ଇତିହାସକୁ କହିପାରିବେ କି ଭାରତରେ ଏମିତି କେଉଁ ଜିଲ୍ଲା ଅଛି ଯେଉଁ ଜିଲ୍ଲା କେବଳ ଇରମ୍ ମାଟିରେ 29 ଜଣ ଏବଂ ଲୁଣିଆ ମାଟିରେ 9 ଜଣ ଶହୀଦ ହେଇଛନ୍ତି ରକ୍ତଦାନ କରିଛନ୍ତି କହିପାରିବେ କି କେଉଁଠି ଆପଣମାନେ କହିପାରିବେ ଯେଉଁ ଦେଓ ମହୋଦୟା ଅତି ଅତି ଚମତ୍କାର ଭାବରେ ଅଗ୍ନିବର୍ଷୀରେ ଭାବରେ ତାଙ୍କର ଅଭିବ୍ୟକ୍ତିକୁ ଭାଷଣ କରୁଥିଲେ ମୁଁ ଆଉ ଥରେ କହିବାକୁ ଚାହେଁ ଏ ମାଟିକୁ ଯିଏ ପହଞ୍ଚିଯାଏ ତା ଭିତରେ ଅଗ୍ନିର ସ୍ଫୁଲିଙ୍ଗିତ ହୁଏ କାରଣ ଏ ମାଟିର ଚମ୍ବକର ଆଲୋକ ତାହାର ପ୍ରତିବେଦନା ଏତେ ମର୍ମସ୍ପର୍ଶୀ ଏହାର ଯେଉଁ ଚେତନାର ଅପ୍ଲୁତ ଭାଷା ଯାହା
महाप्रभु जगतनाथ जगन्नाथ पाद पद्म कले अनंत कोटि प्रणाम करुच्चे। आज ये सभा जो बोईत बंदाण सभा ये आयोजन कर 25तम बोईत बंदाण आपण मैंने आश्चर्य हे ये सभा जो कि अलग जगार देखी जे कि डा कर लोक भोर उठूना कहते शीत हो गाधेबी जीवी खाली फेसबुक छाड़ा धरिक फटो उठे ये
ভারে কথা কথা।